300 ବର୍ଷର ପୁରାତନ ଜଗନ୍ନାଥ ମନ୍ଦିର ଆଜି ଜରାଜୀର୍ଣ୍ଣ। ଜଗନ୍ନାଥଙ୍କ 1200 ଭରଣ ମଣହି ଭୋଗ ଜମି ଏବେ ଦଲାଲଙ୍କ କବ୍ଜାରେ। ଗଞ୍ଜାମ ଖଲିକୋଟ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସରକାରୀ ଅନୁଦାନ ଶୂନ। ପୁରୁଣା କାଠ ଓ କନାରେ ହେବ ରଥଯାତ୍ରା। ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଛି ମୁଖ୍ୟ ମନ୍ଦିର। ବଡ଼ ବଡ଼ ଗଛ ଗୁଳ୍ମ କାୟା ବଢ଼ାଇ ଫାଟି ନଷ୍ଟ ହୋଇଲାଣି। ମନ୍ଦିରର ଗର୍ଭଗୃହରେ ବର୍ଷାଦିନେ ପାଣି ଗଳୁଛି, ଏପରିକି ବହୁ ବର୍ଷ ଧରି ମନ୍ଦିରରେ ଚୂନ ମଧ୍ୟ ଲାଗିନି। ପୂଜା ନୀତି କଥା ନ କହିବା ଭଲ। ଜଗନ୍ନାଥଙ୍କ ଅମୃତ ମଣହି ଜମି 1200 ଭରଣ ରହିଛି, ଯାହା ଏବେ ଦଲାଲଙ୍କ କବ୍ଜାରେ। କେବଳ ଜଗନ୍ନାଥ ମାର୍କେଟ କମ୍ପ୍ଲେକ୍ସରୁ ଆଦାୟ ହେଉଥିବା ଟଙ୍କାରୁ ମନ୍ଦିର ସମୂହ କାନ୍ତି ଓ ଜାନିଯାତ୍ରା ହୁଏ। ମନ୍ଦିର ତ 300 ବର୍ଷର ପ୍ରାଚୀନ ମନ୍ଦିର, ଇଏ କିନ୍ତୁ ଗଛପତ୍ର ଉଠିକିରି ଗଳୁଛି, ପାଣି ଗଳୁଛି, ବର୍ଷା ହେଲେ ରିପେୟାରିଂ ହେଇପାରୁନି, ଆଉ ଅବ୍ୟବସ୍ଥା ହେଇକିରି ମନ୍ଦିର ଅପରିଷ୍କାର ହେଇଛି, ପରିବେଶ ନିର୍ମଳ ନାହିଁ, ସଫା ସୁତୁରା କରୁନାହାନ୍ତି ଏଣ୍ଡାମେଣ୍ଟ ବୋର୍ଡ଼, ଆଉ ଆମକୁ ଦରମା ପତ୍ର ମେସିନ୍ ଦେଉନାହାନ୍ତି, ଆମେ ଅବହେଳିତ ହେଇକି ପଡ଼ୁଛୁ। ଆମକୁ 500 ଟଙ୍କା ଦେଉଛନ୍ତି ଦରମା। ପ୍ରତିବର୍ଷ ପୁରୁଣା କାଠ ଓ ପୁରୁଣା କନାରେ ରଥଯାତ୍ରା ଅନୁଷ୍ଠିତ କରାଯାଉଥିବା ଅଭିଯୋଗ ହେଉଛି। ଐତିହ୍ୟ ସମ୍ପନ୍ନ ଖଲିକୋଟରେ ଅବସ୍ଥିତ ଓଡ଼ିଶାର ବୃହତ୍ତମ ଜଗନ୍ନାଥ ମନ୍ଦିରର ସୁରକ୍ଷା ଓ ପୁନରୁଦ୍ଧାର ନିମନ୍ତେ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ, ସ୍ଥାନୀୟ ବାସିନ୍ଦା ଓ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ବିଶେଷମାନେ କ୍ଷୋଭ ପ୍ରକାଶ କରିବା ସହ ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରତ୍ୟକ୍ଷ ଆପଣମାନେ ଦେଖିଲେ ଜାଣିପାରୁଥିବେ ଯେ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥା ହେଇଛି ଐତିହ୍ୟ ମନ୍ଦିର। ଇଏ ଜଗନ୍ନାଥ ମନ୍ଦିର ବ୍ୟତୀତ ଆପଣଙ୍କର ନାରାୟଣୀ ମନ୍ଦିର ଅଛି, ଝାଡ଼େଶ୍ୱର ମନ୍ଦିର ଅଛି, ଅନେକ ମନ୍ଦିର ଅଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ହେଉ କି ସ୍ଥାନୀୟ ନେତୃମଣ୍ଡଳୀ ତରଫରୁ ହେଉ, କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ସ୍ଥାନୀୟ ବିଧାୟକକୁ ଅନୁରୋଧ କରିବି, ସରକାରଙ୍କ ଦୃଷ୍ଟିଗୋଚର କରନ୍ତୁ। ଯେମିତି ଓଡ଼ିଶାର ଅନ୍ୟ ମନ୍ଦିର ପ୍ରତି ଅନୁଦାନ ଦେଉଛନ୍ତି, ଅନ୍ୟ ମନ୍ଦିରର ପୁନରୁଦ୍ଧାର ପାଇଁକି ଅବଦାନ ଦେଉଛନ୍ତି, ଅର୍ଥ ଦାନ କରୁଛନ୍ତି, ସେମିତି ଖଲିକୋଟର ଜଗନ୍ନାଥ ମନ୍ଦିର ପାଇଁ ମଧ୍ୟ ଗୋଟେ ବିସ୍ତୃତ ପ୍ଲାନ୍ କରାଯାଉ, ତା'ର ପୁନରୁଦ୍ଧାର, ତାକୁ କେମିତି ବଞ୍ଚେଇକି ରଖିହେବ। 300 ବର୍ଷ ପୁରୁଣା ଇଏ ମନ୍ଦିର, ଇଏ ଆମ ଐତିହ୍ୟ ପରମ୍ପରା, ଜଗନ୍ନାଥ ସଂସ୍କୃତିର ଗୋଟେ ଅଙ୍ଗ ବିଶେଷ, ଆଉ ଆମ ଦାୟିତ୍ୱ ଆଗାମୀ ପିଢ଼ିକୁ ପର୍ଯ୍ୟନ୍ତ ଆମେ ଏ ଯେଉଁ ରହିଛି ଐତିହ୍ୟର ପ୍ରତୀକ, ୟାକୁ ଆମେ ବଞ୍ଚେଇକି ରଖିବା। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କର ନଜର ୟା ଉପରେ ପଡ଼ୁ। ଖଲିକୋଟ ବ୍ଲକରେ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ପ୍ରତି ପ୍ରଶାସନ ଧ୍ୟାନ ଦେଉନଥିବାରୁ ସାଧାରଣରେ କ୍ଷୋଭ ଓ ଅସନ୍ତୋଷ ବୃଦ୍ଧି ପାଉଛି। ମନ୍ଦିର ମାଳିନୀ ଖଲିକୋଟ ସହରରେ ଥିବା ଜଗନ୍ନାଥ ମନ୍ଦିର, ଯାହାକି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର, ଆଜି ଅବହେଳିତ। ଖଲିକୋଟ ସହର ଏବଂ ତାର ଆଖପାଖରେ ଥିବା ଅନେକ ମଠ ଓ ମନ୍ଦିର ଐତିହ୍ୟ ସମ୍ପନ୍ନ ହୋଇଥିଲେ ମଧ୍ୟ କେବେ ଓଡ଼ିଶା ସରକାରଙ୍କ ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶୋକ ତ୍ରିପାଠୀ, ଅର୍ଗସ ନ୍ୟୁଜ୍।